ମ୍ୟାଡ଼ାମ ସ୍ନେହାଙ୍ଗିନୀ 10 ବର୍ଷ ହେଲା ବିଧାୟିକା ଅଛନ୍ତି ଏଠି। ଦେଖନ୍ତୁ ଏ ଜମିର ଅବସ୍ଥା, ଆପଣଙ୍କ ଅଞ୍ଚଳର ଚାଷୀ କାନ୍ଦୁଛି, ତା ଜମିର ଧାନ ମରିବାକୁ ବସିଛି, କେନାଲରେ ପାଣି ଆସୁନି। ଆପଣ କ'ଣ କରିଛନ୍ତି ଚାଷୀଙ୍କ ପାଇଁ, ଉତ୍ତର ଦିଅନ୍ତୁ। ଚାଷୀଙ୍କୁ 24 ବର୍ଷର ସ୍ଥିର ବିଜେଡି ସରକାରଙ୍କ ଧୋକା, ଫେଲ ମାରିଛି କୋଟି କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ, ପ୍ରଚଣ୍ଡ ଖରାରେ ପାଣି ଅପେକ୍ଷାରେ ଶୋଷିଲା ଚାଷ ଜମି, ଶୁଖିଲା ପଡ଼ିଛି କେନାଲ, କ୍ଷେତରେ ମାଟି ଫାଟି କରିଛି ଆ। ଭାତହାଣ୍ଡି ବରଗଡ଼ରେ ମରୁଡ଼ି ଆଶଙ୍କା, ପାଣି ନଦେଲେ ଜୀବନ ହାରିବାକୁ ଚାଷୀଙ୍କ ଚେତାବନୀ। 5 ଏକର ଜମି ମୋର ମଲାନ, ପାଣି ନାହିଁ କି କାଇଁ ନାହିଁ କିଛି ନାହିଁ ଆଜ୍ଞା, ଏନ୍ତା କିଛି ପାଇଁ ଯଦି ସବୁ ଜମି ମରବା ବୋଲେ ମୁଇଁ ଲାଷ୍ଟ କେ ମୋର ପରିବାର କେ ବି ଆଇ ରାତି ବିଷ ଦେଇ ନେଉଛି ଆର ବିଷ ଖାଇକିରି ମରମି। ଯେଉଁ ବରଗଡ଼କୁ ମିଳିଛି ଭାତହାଣ୍ଡିର ଆଖ୍ୟା, ସେଠି ଚାଷୀ ଚେତାବନୀ ଦେଉଛି ଆତ୍ମହତ୍ୟା କରିବା ପାଇଁ। ବର୍ଷ ଯାକର ଆୟ ଆଉ କରଜ କରି ଯେଉଁ ଟିକକ ଚାଷ କରିଥିଲେ ସେ ସବୁ ଉଜୁଡ଼ି ଗଲାଣି, ଆଉ ଏହାର ଏକମାତ୍ର କାରଣ ପାଣିର ଅଭାବ। ଦେଖନ୍ତୁ ଏ ଚିତ୍ର, ଜମିରେ ସୁନାର ଫସଲ ଫଳୁଥିଲା, ଆଜି ଧାନ ଗଛ ମରି ପଡ଼ିଛି, ଜମି ଫାଟି ଆଁ କରିଛି। ଇଏ ହେଉଛି ବରଗଡ଼ ଜିଲ୍ଲା ଫେଡେନ୍ ବ୍ଲକର ରୁଷୁଡ଼ା ପଞ୍ଚାୟତର ଦୃଶ୍ୟ। ପାଣି ଅଭାବରୁ ସେମିତି 100 ଏକର ଜମି ନଷ୍ଟ ହେବାକୁ ବସିଛି। ଅତବିରା ବ୍ଲକରେ ସମାନ ସ୍ଥିତି, ସମସ୍ୟାରେ ଜର୍ଜରିତ ଚାଷୀ ରାଜ୍ୟ ସରକାରଙ୍କୁ ଶୁଣାଇଛନ୍ତି ଚରମବାଣୀ, ଏଥର ପାଣି ନଦେଲେ ଆତ୍ମହତ୍ୟା କରିବୁ। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖି କେନାଲରେ ପାଣି ନଥିବା କଥାକୁ ସ୍ୱୀକାର କରିଛନ୍ତି ରୁଷୁଡ଼ା ଆର୍ଆଇ। କେନାଲ ପାଣି ତ ଆମେ 20 ତାରିଖରୁ କେନାଲ ପାଣି ଆମେ ଦେଖ୍ବାକେ ନାଇଁ ପାଇବାର, ଘଣ୍ଟେ 2 ଘଣ୍ଟା ଆସୁଛେ ବନ୍ଦ ହେଇଯାଉଛେ, ଯେନ୍ଟାକି ଜମିକେ ପହଞ୍ଚି ବି ନାଇଁ ପାର୍ବାର୍କେ। ଆମେ ହଉଛୁ 2 ଭାଇ, ପ୍ରାୟ ଇନ 10 ଏକର ଜମି ଅଛେ, 10 ଏକର ଜମି ଏଇ ଅବସ୍ଥାରେ ପଡ଼ିଛି, ପାଣି ନାଇଁ ପାଇପାର୍ବାର ଆମେ। 20 ତାରିଖ ପାଣି ଟୋଟାଲ ଫ୍ଲୋ ନାଇଁ ହେବାର କେନାଲରେ, ଆର୍ ଫାର୍ଷ୍ଟ ଫେଜ୍ରେ ଆମର ଯେଉଁ ଜମି ଏମିତି ଫାଟିକି ରାଁ କଲାନ, ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟ ଭାତହାଣ୍ଡି କହେସନ୍, ଆର୍ ସେ ଆକାର ଜମି ପରେ ବାହାଲ ଜମି ନମ୍ବରଟା, ସେ ବାହାଲ ଜମି ଫାଟିକି ରାଁ କଲାନ ମାନେ ସେଥିପାଇଁ ଆମର ଇହାଦେ କେନାଲ ଡିପାର୍ଟମେଣ୍ଟ ଯଦି ଦାୟୀ କର୍ମା, ସେଠି ମେନ୍ ହେଉଛନ୍ ଯେ ପ୍ରଶାସନ ଦାୟୀ ହେବା, ଆମେ ପ୍ରଶାସନ ଦାୟୀ କରୁଛୁ। ଅଭିଯୋଗକାରୀମାନଙ୍କର ଅଭିଯୋଗ ଅନୁଯାୟୀ ମୌଜା ଧାତୁକପାଲି, ଘିଚାପାଲି, ଭୂତାପାଲିର ତଳମୁଣ୍ଡର ଚାଷୀମାନଙ୍କର ଉପସ୍ଥିତିରେ ସର୍ ଜମିନ ତଦନ୍ତ କରିବାରୁ ଦେଖାଗଲା ଯେ କେନାଲ ପାଣିର ଅଭାବ ଦେଖାଦେଇଛି ତଳମୁଣ୍ଡରେ। ବିଜେପୁର ଗଙ୍ଗାଧର ପ୍ରକଳ୍ପକୁ ହୀରାକୁଦରୁ ପାଣି ଯାଉଥିବାରୁ ତଳମୁଣ୍ଡକୁ ପାଣି ଅଣ୍ଟୁନି। ଏପଟେ ଅତାବିରା କେନାଲ ଡିଭିଜନର ଏସ୍ଡିଓ କହୁଛନ୍ତି କେନାଲ ମେଣ୍ଟେନାନ୍ସ ହୋଇନଥିବାରୁ ଜଳ ଫ୍ଲୋ କମୁଛି, ଚାଷୀଙ୍କ ମୁଣ୍ଡରେ ମଧ୍ୟ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି। ଏଠି ପ୍ରଶ୍ନ, ଯେଉଁ କେନାଲ ଉପରେ ଚାଷ ନିର୍ଭରଶୀଳ, କାହିଁକି ସେହି କେନାଲର ହତ୍ୟା କରୁଛି ପ୍ରଶାସନ, କାହିଁକି କରାଯାଉନାହିଁ ମେଣ୍ଟେନାନ୍ସ? ଖୋଦ ବିଧାୟିକା ସ୍ୱୀକାର କରିଛନ୍ତି କେନାଲ ସମସ୍ୟାକୁ ନେଇ, ହେଲେ କ'ଣ କରୁଥିଲେ 10 ବର୍ଷ? ଅନ୍ୟପଟେ କେନାଲ ରୋଟେସନ ଚାର୍ଟରେ ଉଲ୍ଲେଖ ଅଛି, ପପଙ୍ଗା ଅଞ୍ଚଳରେ ଶନିବାର ପାଣି ବନ୍ଦ ରହିବ, ହେଲେ ଗୁରୁବାର ଦିନ ମଧ୍ୟ ପାଣିର ଦେଖା ନାହିଁ। ଗତାବିରା ନିର୍ବାଚନ ମଣ୍ଡଳୀ ହେଉଛି ଭାତହାଣ୍ଡି, ତାଙ୍କର କେନାଲ ସମସ୍ୟା ଯେଉଁଟା ରହିଥିଲା 165 କୋଟି ଟଙ୍କା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେନାଲର ମରାମତି କରିଛନ୍ତି। ସବୁ ଜାଗାରେ କ୍ରସବନ୍ ବାହାରେ ଚାଷ ହୋଇଛି, ସେ କ୍ରସବନ୍କୁ ଆମେ ପହଞ୍ଚି ପାରୁନୁ, ସେତିକି ଦୂରକୁ ପାଣି ଦେଲେ ଆମେ ପାରୁନୁ। ଏକ୍ସଟ୍ରିମ୍ ଟେଲ୍ ମାନଙ୍କୁ ଯୋଉଠି ଲିଫ୍ଟ ପଏଣ୍ଟ ବସୁଥିଲା ସେଠି ବି ସେମାନେ ଚାଷ କରୁଛନ୍ତି, ସେଠି କରେଣ୍ଟ ଫେଲୁଅର୍ ହେଉଛି, ସେମାନେ ବି ପାଣି ମାଗୁଛନ୍ତି, କାହାର ମୋଟର ପୋଡ଼ି ଯାଇଛି, କାହାର ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଏମିତି ଅବସ୍ଥା ହେଇଛି। କେନାଲ ପୁନରୁଦ୍ଧାର ନ ହେବା ପର୍ଯ୍ୟନ୍ତ ଏଇ ଅସୁବିଧା ଚାଲିଥିବ। ମୁଁ ଏଇଟା କରଜମି କରୁଛେଁ ବି, ମୋର ଜମି ବି ମଲାନ ବି, ଇଟା ଯେନ୍ଟା ଧାନ ଦେଖୁନ୍ ଆଜ୍ଞା ପାଏନ୍ ନା ଆସ୍ବାର୍ ଲାଗି ବୋଲିକିରି, ଇଟା କାଣା କର୍ମି ମୁଇଁ, ନା ବିଷ ଖାଏମି ନା କାଣା କର୍ମି ମୁଇଁ କହ ବୋଇଲେ, ମୁଇଁ ଯେନ୍ ଲାଗ ବରମସ କରିକି ଯେନ୍ ଚାଷ୍ଟେ ଯେନ୍ କରିଛେଁ, ଯେନ୍ ମୋର ଲାଗ ବରମସ କେନ୍ଦିକିରି ମୁଇଁ ଶୁଝ୍ମି ମୁଇଁ, କି ବିଷ ଖାଏମି ମୁଇଁ କାଣା, ମୁଇଁ ମୋର ଛଅ ପିଲା ବି କେନ୍ତା କରି ଉପାର୍ଜନ ସେ ତାକୁ କେନ୍ଦିକିରି ମୁଇଁ ଭଲ କରି ରଖ୍ମି ମୁଇଁ। 2005-2006 ବିଜେଡି ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ସବୁ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ,
35% रु कम जलसेचन सुविधा थिबा राज्यर 198 टी ब्लॉक रे विभिन्न योजना हाथ को नैथिले राज्य सरकार किंतु दीर्घ 18 वर्ष परे 149 टी ब्लॉक रे मात्र 35% रु अधिक जलसेचन सुविधा करा जाई परिछि अर्थात 49 टी ब्लॉक रे बेसुदा 35% रु कम जमी को जलसेचन सुविधा मिली पारुछि केवल बरगड़ नुहे सारा राज्य रे जलसेचन रो दयनीय चित्र 24 वर्षर स्थिर सरकार रो पुरुषत्व उपरे उठाइछि प्रश्न बरगड़ वीडियो जर्नलिस्ट तरणी और जशोवंत सह बलराम दीप और लिपन होतां को रिपोर्ट अर्गस न्यूज मोबाइल फोन और संगसाथी आपनको पिलाटीर पाठपढा और करियर को प्रभावित करूछि कि आपन सेति पे विद्रुत कि तेबे आज ही आसंतु आपन चाहुतिबा मन लागि संपूर्ण आवासीय स्कूल टीएससी गुरुकुल गोठपाटना भुवनेश्वर। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।